ଆଜି ରାତିରେ ପୁଅର ଅଫିସରୁ ଫେରିବାରେ ଲେଟ୍ ହେଲା। ତାର ଗୋଟେ କ'ଣ ଅଫିସରେ ପ୍ରୋଗ୍ରାମ୍ ଥିଲା। ତେଣୁ ସିଏ ଜାଣିଛି ଯେ ସିଏ ନ ଆସିଲେ ମୁଁ ରାନ୍ଧିବିନି କି ଖାଇବିନି। ସେଥିପାଇଁ ସିଏ କ'ଣ କଲା, ମୋ ପାଇଁ ଗୋଟେ ୱାଓ ମୋମୋଜରୁ ଭେଜ୍ ଫ୍ରାଏଡ଼୍ ମୋମୋଜ ଅର୍ଡ଼ର କରିଦେଇକି କହିଲା, "ମାମା, ଟିକେ ସିଡ଼ି ମାନେ ଯେଉଁ ଲିଫ୍ଟ ପାଖକୁ ଗଲ, ଗୋଟେ ଅର୍ଡ଼ର ବାଲା କ'ଣ ଆସିଛି।" ମୁଁ ଗଲାବେଳକୁ ଦେଖିଲା ବେଳକୁ ସେ ମୋମୋଜ ପ୍ୟାକେଟ୍ ଧରିକି ଠିଆ ହେଇଛି। ମୁଁ କେବେ ଥରେ ତାକୁ କହିଦେଇଥିଲି ଯେ ମୋତେ ୱାଓ ମୋମୋଜର ଫ୍ରାଏଡ଼୍ ମୋମୋଜଟା ଭଲ ଲାଗେ। ସେ ସେଥିପାଇଁ ଅର୍ଡ଼ର କରିଦେଇଛି ଆଉ ମୋତେ ବି ଭଲ ହେଲା, ମୋତେ ବି ଆଉ ରାନ୍ଧିବାକୁ ପଡ଼ିଲାନି। ମୁଁ ଗଲି, ତାଠୁ ପ୍ୟାକେଟ୍ଟା ନେଇକି ଆସିଲି। ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। ଚଟଣିଟା ବି ବହୁତ ରାଗ ରାଗ ହେଇଥିଲା। ୱାଓ ମୋମୋଜର ଚଟଣିଟା ବହୁତ ରାଗ ଲାଗେ, ଭଲ ଲାଗୁଥିଲା। ଯାହା ହଉ, ଗପା ଗପ ଗିଳିଦେଲି। ଖାଇସାରିଲା ପରେ ପାଟିଟା ଏତେ ରାଗ ହେଇଗଲା ଯେ ଗଲି ଫ୍ରିଜ୍ ପାଖକୁ ଅଣ୍ଡାଳିବା ପାଇଁ, ଫ୍ରିଜ୍ରେ କ'ଣ ଅଛି। ଦେଖିଲା ବେଳକୁ ଯାହା ଗୋଟେ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ଅଛି। ମୋତେ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ଏତେ ଭଲ ଲାଗେନି, ବଟର ସ୍କଚ୍ଟା ଟିକେ ଭଲ ଲାଗେ। ହେଲେ କ'ଣ କରିବି, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ରାତିରେ ଆଇସ୍କ୍ରିମ୍ ଖାଇବା କଥା ନୁହଁ, ମିଠା ବି ଖାଇବା କଥା ନୁହଁ, କିନ୍ତୁ କ'ଣ କରିବି, ବେଳେବେଳେ ଦେହ ମାନେ ପଶିଯାଉଛି ଆଉ ଗୋଟେ ଛୁଆର ଆତ୍ମା ପଶିଯାଉଛି ମୋ ଭିତରେ। ଆଉ ଟିକେ ଆଇସ୍କ୍ରିମ୍ ଖାଇଦେଲି। ଆଇସ୍କ୍ରିମ୍ ଖାଇଦେଇକି ପାଟିଟା ଟିକେ ରାଗଟା କମିଗଲା ଆଉ ଥଣ୍ଡା ଥଣ୍ଡା ବି ଲାଗିଲା, ଭଲ ଲାଗିଲା। କାହାକୁ କାହାକୁ ରାତିରେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାଇବେ। ଆଜି ଦିନଟା ମୋର ଏହିପରି ଭାବରେ କଟିଗଲା। ଭଲ ଭାବରେ ବସିକି ଆଇସ୍କ୍ରିମ୍ ଖାଇଦେଲି। ଆଇସ୍କ୍ରିମ୍ ଖାଇସାରିଲା ପରେ ଗଲି, ପୁଅ ସହିତ ଟିକେ କଥାବାର୍ତ୍ତା ହେଲି। ଦିନ ସାରା ତା'ର ଅଫିସରେ କ'ଣ ହେଇଛି, କ'ଣ ନାହିଁ, ଟିକେ ଗପିଲା। କଥା ହେଇସାରିଲେ, କଥା ହେଇସାରିଲା ପରେ ମୁଁ ବି କହିଲି ଆଜି ଫୋନ୍ରେ କାହା କାହା ସହିତ କଥା ହେଇଥିଲି। ବାପାଙ୍କ ସହିତ କଥା ହେଇଥିଲି, ସୋମ ସହିତ କଥା ହେଇଥିଲି, ମାନେ ତା ସାନ ଭାଇ ସାଙ୍ଗରେ କଥା ହେଇଥିଲି, କ'ଣ କ'ଣ କଥା ହେଇଥିଲି, ସବୁ ଗପି ଗୁପା ସାରିଲା ପରେ ଆଉ ଶୋଇବାକୁ ଚାଲିଗଲି। ଏବଂ ଶୋଇବି ବୋଲିକା ଭାବିଲି, କାହିଁକିନା କାଲି ଜଲ୍ଦି ଉଠିବା। ଆମେ ମା ପୁଅଙ୍କର ଗୋଟେ ପ୍ରୋଗ୍ରାମ୍ କରିଛେ। କାଲି ଯିବା ବାଙ୍ଗଲୋରରେ ଗୋଟେ ଭଲ ଜାଗାଟେ ବୁଲିବାକୁ ଯିବା। ଆଉ କେଉଁଠି ଗଲି, କ'ଣ କଲି, ମୁଁ କାଲି ଆପଣଙ୍କୁ କମେଣ୍ଟ ଏ ଯେଉଁ ଗୋଟେ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ମଲ୍ ବି ଯିବାର ଅଛି। ଗୋଟେ ମଲ୍ ଯିବା, ସପିଂ କରିବା, କ'ଣ କରିବା। ଗୋଟେ ଗୋଟେ ବଡ଼ ମଲ୍ ଅଛି ପରା, ମୁଁ ଜାଣିନି ତା ନାଁ କ'ଣ। ସେ କହିଲା, "ଯିବା ସେଠି, ତୁମର ଯାହା ସପିଂ କରିବା କଥା କରିବ।" ମୁଁ କହିଲି, "ଠିକ୍ ଅଛି ତାହେଲେ।" ଆଗକୁ ଦୁର୍ଗା ପୂଜା ବି ଆସୁଛି ଆଉ ତାପରେ ସମସ୍ତଙ୍କ ପାଇଁ ଟିକେ କ'ଣ କିଣାକିଣି କରିବା ଆଉ ଯିବା। ଆଉ ସେଇଥିପାଇଁ ଗଲି ଆଉ ଆଇସ୍କ୍ରିମ୍ ଖାଇସାରି ଶୋଇପଡ଼ିଲୁ ଆଉ ମା ପୁଅ ଦୁଇ ଜଣ ଯାକ। ଆଉ କାଲି ସକାଳେ ଦେଖାହେବ ପୁଣି ନୂଆ ବ୍ଲଗ୍ରେ। ଆପଣଙ୍କୁ ନୂଆ ସବୁ କହିବି, କ'ଣ କ'ଣ କଲି, କ'ଣ ନାହିଁ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।